କିଏ ଏହି ଲରେନ୍ସ ବିଷ୍ଣୋଇ, 700 ସୁଟର୍ସଙ୍କ କିଙ୍ଗ? ଜେଲରେ ରହି ବି ଅପରେଟ୍ କରୁଛି ଏତେ ବଡ଼ ନେଟୱାର୍କ। ଷ୍ଟୁଡେଣ୍ଟସ୍ ଲିଡରରୁ କେମିତି ବନିଲେ ଗ୍ୟାଙ୍ଗଷ୍ଟାର ଲିଡର? 1993 ପଞ୍ଜାବ ଫିରୋଜପୁରରେ ଲରେନ୍ସଙ୍କ ଜନ୍ମ। ବାପା ଥିଲେ ପୋଲିସ କର୍ମଚାରୀ। କୁହାଯାଏ, ପିଲାଦିନ ଦେଶପ୍ରେମ ଥିଲା ଲରେନ୍ସ। ଚଣ୍ଡିଗଡ଼ରୁ ଲରେ ଗ୍ରାଜୁଏସନ୍ କଲେ। ସେତିକି ବେଳେ ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ୍ ଅଫ୍ ପଞ୍ଜାବ ୟୁନିଭର୍ସିଟିରୁ ଛାତ୍ର ରାଜନୀତିରେ ପାଦ ଦେଲେ। ନିର୍ବାଚନ ଲଢ଼ି ହାରିଲେ। ସେତେବେଳେ ଜାତୀୟ ଦଳଗୁଡ଼ିକର ଛାତ୍ର ୱିଙ୍ଗସ୍ ଗୁଡ଼ିକ ସକ୍ରିୟ ହୋଇଉଠିଲେ। ଲରେନ୍ସ ଏବଂ ବିରୋଧୀ ଦଳର ଛାତ୍ର ନେତାଙ୍କ ସହ ଆରମ୍ଭ ହୋଇଗଲା ଗଣ୍ଡଗୋଳ। ଏତିକି ବେଳେ ଗୋଲ୍ଡି ବ୍ରାର ସହ ତାଙ୍କର ଭେଟ ହୁଏ। ଆଉ ତାପରେ ଲରେନ୍ସଙ୍କ ହାତକୁ ଆସେ ପ୍ରଥମ ବନ୍ଧୁକ। ସେବେଠୁ କ୍ରାଇମ୍ ଦୁନିଆରେ ପାଦ ଦେଲେ ଲରେନ୍ସ। ଏକ ହତ୍ୟା ଘଟଣାରେ ରାଜସ୍ଥାନ ପୋଲିସ ତାଙ୍କୁ ଗିରଫ କରେ। ସେବେଠୁ ବିଭିନ୍ନ ମାମଲାରେ 10 ବର୍ଷ ହେବ ଜେଲରେ ଅଛନ୍ତି ଲରେନ୍ସ ବିଷ୍ଣୋଇ। ହେଲେ ଜେଲରେ ରହି ବି ଗ୍ୟାଙ୍ଗଷ୍ଟାର ଦୁନିଆରେ ସକ୍ରିୟ ଅଛନ୍ତି ଲରେନ୍ସ। ଶହୀଦ ଭଗବତ ସିଂ ନିଜର ଆଦର୍ଶ ବୋଲି କୁହନ୍ତି ଲରେନ୍ସ ବିଷ୍ଣୋଇ।